ଦୀପାଳି ଦାସ ତାଙ୍କ ବାର୍ ନକିବେ, ସେଥିରେ ମନ ନାହିଁ ତାଙ୍କୁ ବାର୍ ନକିବା ପାଇଁ, କିନ୍ତୁ ନେତାମାନେ ତାଙ୍କ ବାର୍ ନକିବେ, ତାଙ୍କର ଅଧିକାର ଅଛି। ଇଏ କେସ୍ଟି କେବଳ ଦୀପାଳି ଦାସଙ୍କ କେସ୍ ନୁହେଁ, ଇଏ ଏକ ଓଡ଼ିଶାର କେସ୍। ଆମେ ଦୀପାଳି ଦାସଙ୍କ ସାଙ୍ଗରେ ଏକମତ ସମ୍ପୂର୍ଣ୍ଣ ଭାବରେ, ତାଙ୍କ ପରିବାର କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଦୀପାଳି ଦାସ ମଧ୍ୟ ଚାହିଁବା ଦରକାର ଯେ ସତ୍ୟ ପଦାକୁ ଆସୁ। ମୁଁ ଦୀପାଳି ଦାସଙ୍କୁ ବିରୋଧ କରିବା ପାଇଁ ଏଠି ମୋର ପ୍ରତିକ୍ରିୟା ରଖୁନାହିଁ, ଦୀପାଳି ଦାସଙ୍କ ପ୍ରତିକ୍ରିୟା ରଖିପାରିବେ, ସି ଇଜ୍ ଆଟ୍ ଲିବର୍ଟି। ତାଙ୍କ ସମ୍ପର୍କରେ ମୁଁ କିଛି କହିନି, ଏଠି ତାଙ୍କ ପରିବାର ସମ୍ପର୍କରେ କିଛି କହିନି, କିନ୍ତୁ ସତ୍ୟ ପଦାକୁ ଆସୁ ଏଇଟା ଦୀପାଳି ଦାସ ନିଶ୍ଚିତ ଭାବରେ ଚାହିଁବେ, ଏବଂ ତାଙ୍କର ଯେଉଁମାନେ ବିଶ୍ୱସ୍ତ ବ୍ୟକ୍ତି ସେମାନଙ୍କର ସତ୍ୟପାଠ କାହିଁ କରୁନାହାନ୍ତି। ସିଏ ପୋଲିସ କଥା ତ ଡିଜି ବୁଝନ୍ତିନି, ଏଠି ସମସ୍ତେ ଜାଣନ୍ତି, ସେଇମାନେ ହିଁ ଏ ଘଟଣାର ମୁଖ୍ୟ ନାୟକ, ଇଏ ଘଟଣାର ମୁଖ୍ୟ ନାୟକ ସେଇମାନେ, ଘଟଣା ପଛର ନାୟକ ଏବଂ ଆଜି ବି ସେମାନେ ନାୟକ, ଆଜି ବି ଚାହୁଁଛନ୍ତି ତଦନ୍ତ ସ୍ପଷ୍ଟ ଭାବରେ ନ ହଉ। ଯେଉଁମାନେ ଆଜି ପର୍ଯ୍ୟନ୍ତ ପୋଲିସ ବିଭାଗକୁ, ପୋଲିସ ବିଭାଗ ଆଜ୍ ବିନ୍ ରୁଇନ୍, ପୋଲିସ ଆଉ ଗୋଟାଏ କମାଣ୍ଡ ଭିତରେ ନାହିଁ। ଆଗେ ଡିଜି ପୋଲିସ କ'ଣ କହୁଛନ୍ତି ତାକୁ ଓଡ଼ିଶାବାସୀ ଅପେକ୍ଷା କରୁଥିଲେ ଶୁଣିବା ପାଇଁ, ବା ପୋଲିସ ପ୍ରଶାସନ ଯେ କନେଷ୍ଟବଳଟା ଅପେକ୍ଷା କରିବ ଆମ ଡିଜି କ'ଣ କହୁଛନ୍ତି, ହି ଲୁକ୍ ସାଟ୍ ଇଜ୍ କମାଣ୍ଡର, ସେ ବ୍ୟବସ୍ଥା ଆଜି ନାହିଁ। ଏଠି ଯିଏ ପୋଲିସ ଅଫିସର, ଯିଏ ପୋଲିସ ଚାକିରି କରିଛି, ଆଇଜି ଅଛି, ସିଏ ଆଉ ଗୋଟେ କେଉଁ କର୍ପୋରେସନ ଦାୟିତ୍ୱରେ ଅଛି, ଏଇଟା ଆଗରୁ ଏ ବ୍ୟବସ୍ଥା କେବେ ଓଡ଼ିଶାରେ ତ ନଥିଲା। କିଏ କେତେ କେତେ କର୍ପୋରେ, କିଏ ଟ୍ରାନ୍ସପୋର୍ଟ କର୍ପୋରେସନ ବୁଝିବ, କିଏ ଟୁରିଜିମ୍ ବୁଝିବ, ପୋଲିସ ବିଭାଗର ଯିଏ କର୍ମଚାରୀ, ଯିଏ ଆଇପିଏସ୍ ଅଫିସର, ସିଏ ଅନ୍ୟ କର୍ପୋରେସନ ଦାୟିତ୍ୱରେ କାହିଁ ରହିବ, ମୁଁ ବୁଝିପାରୁନି। ସିଏ ହେଉଛି ଆଉ ଏ କ'ଣ କାର୍ଯ୍ୟ, ଆମ ନିଜ ଲୋକ ଆମେ ତାକୁ ରଖିବୁ, ନାଇଁ ଜଣେ ଜଣେ ଆଇଏଏସ୍ ଅଫିସର, ଜଣେ ଆଇପିଏସ୍ ଅଫିସର, ୱାନ୍ ଆଇଏଏସ୍ ଆଣ୍ଡ ୱାନ୍ ଆଇପିଏସ୍। ପରଦା ପଛର ସେଇମାନେ ହିଁ ନାୟକ, ପରଦା ବାହାରେ ବି ନାୟକ, ଇଏ ତଦନ୍ତରେ ବି ସେମାନେ ନାୟକ। ଇଏ ଏକ ଅତ୍ୟନ୍ତ ଭୟଙ୍କର ପରମ୍ପରା ସୃଷ୍ଟି କରିବା ପାଇଁ ଯାଉଛନ୍ତି ସେମାନେ। ପୋଲିସ ସେମାନେ ନବମଙ୍କର ବିଶ୍ୱସ୍ତ ଲୋକ ଥିଲେ, ସେମାନେ ଜାଣିଛନ୍ତି କ'ଣ କ'ଣ ପାଇଁ ଏ ଘଟଣା ଘଟିଛି, ସେମାନେ ଜାଣିଛନ୍ତି। ଆପଣଙ୍କୁ ନିବେଦନ, କେବଳ ଜଷ୍ଟିସ୍ ଦାସ ଏବଂ ଡିଜି ପୋଲିସ, ଦୟାକରି ଆପଣମାନେ ସମସ୍ତେ ତାଙ୍କୁ ହିଁ ଧରନ୍ତୁ, ତାଙ୍କୁ ହିଁ ପଚାରନ୍ତୁ ଯେ କ'ଣ ହେଲା କେସ୍। ଖାଲି କହିଦେଇକରି ବସିଯିବେ ଡିଜି, ଯେ ଜଗନ୍ନାଥ ଯାହା ଚାହିଁବେ ସେଇ କେବଳ ଜାଣିଛନ୍ତି। ଜଗନ୍ନାଥ କହିଥିଲେ ନିମାଂଶକୁ ପଠାଇବା ପାଇଁ, ଜଗନ୍ନାଥ କହିଥିଲେ ଏଫବିଆଇକି ଯିବା ପାଇଁ, ଜଗନ୍ନାଥ କହିଥିଲେ କାହାକୁ ଇଣ୍ଟରଭେନସନ୍ ନ କରିବା ପାଇଁ। ଡଜି ଡିଜର୍ଭ ଟୁ ବି ଡିଜି, 28 ବର୍ଷ ହେଲାଣି ଯେ ଓଡ଼ିଶା ବାହାରେ ଅଛି, 28 ବର୍ଷ ଭିତରେ ଗୋଟାଏ କେସ୍ ଇନ୍ଭେଷ୍ଟିଗେସନ୍ କରିନି, ଆଇନର ବହି ଭୁଲିଗଲେଣି, ସିଏ ଓଡ଼ିଶାରେ ଡିଜି।